ବନ୍ୟା କିମ୍ବା ଲଗାଣ ବର୍ଷାରେ ନାନାଦି ସମସ୍ୟାର ସମ୍ମୁଖୀନ ହୁଅନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଲୋକେ। ଚାଷଠୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏବଂ ଗମନାଗମନ ସବୁ କ୍ଷେତ୍ରରେ ଡେଲାଙ୍ଗ ଅଛି ଅବହେଳିତ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ସହ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ପରିଚାଳନା ହିଁ ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ନିର୍ବାଚନ ମଣ୍ଡଳୀରୁ ଲଗାତାର 32 ବର୍ଷ ଧରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଶାସକ ବିଜେଡି ଦଳର ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀ। କିନ୍ତୁ ଦୀର୍ଘ ବର୍ଷ ଏହି ଅଞ୍ଚଳର ସମସ୍ୟାକୁ ଜାଣିଥିଲେ ମଧ୍ୟ ସେପରି କିଛି ସମାଧାନ ହୋଇପାରିନାହିଁ। ଲୋକେ ଏ ବାବଦରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ହେଲେ ସମାଧାନ ଦିଗରେ ପ୍ରଶାସନର ନିଘା ନାହିଁ। ଏ ରାସ୍ତା ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ନିମ୍ନମାନର କାମ ହୋଇଛି ଆଜ୍ଞା। ଦେଖନ୍ତୁ, ସବୁ ଖାଲ କମା ହେଇଗଲି, ପିଚୁ ଛାଡ଼ିକି ସବୁ ବର୍ଷା ଦିନେ ଅକଥନୀୟ ନିଜେ ଯାତାୟାତର ଅସୁବିଧା ହେଉଛି, କିନ୍ତୁ କେହି ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ସବୁ କଲଭେଟ ସ୍ଥାନରେ ସବୁ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ସେଠାରେ ବିଭିନ୍ନ ସମୟରେ ବିଭିନ୍ନ ଗାଡ଼ି ଛୋଟ ଗାଡ଼ି ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଯାତାୟାତରେ ବହୁତ ଅସୁବିଧା ଲୋକ ଭୋଗୁଛନ୍ତି। ଏଇଟା ଗୋଟେ ଆଜ୍ଞା ବୁଢ଼ୀ ଅଞ୍ଚଳ। ସିଧା କଥା କହିବାକୁ ଗଲେ ବ୍ରିଟିଶ ଶାସନ ସମୟରୁ କାଳ କାଳ ଧରିକିରି କାର୍ଯ୍ୟ ପାଣି ଇଏ 7ଟି ପଞ୍ଚାୟତକୁ ବିଶେଷ କରି ମୁନିନ୍ଦା, ଧାନକେରା, ଅଭୟମୁଖୀ, ଶ୍ରୀକୃଷ୍ଣପୁର, ଗୁଆଳିପଡ଼ା, କୋଠପାଡ଼ ଏବଂ କଲ୍ୟାଣପୁର ଏହିସବୁ ପଞ୍ଚାୟତର ଗାଁମାନଙ୍କୁ ଜଳ ପ୍ଲାବିତ କରି ରଖୁଛି। 5 ମାସ ଧରିକି ବୁଡ଼ି ରହିବା ଫଳରେ ଏଠି ଆଉ ବର୍ଷା ଦିନର ଧାନ ଫସଲ ହେଉନାହିଁ, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ସେମାନଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବାର ପ୍ରାଥମିକତା ସରକାର ଦେବା ଉଚିତ। ସେପଟେ ଡେଲାଙ୍ଗ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଅଭୟମୁଖୀ ପଞ୍ଚାୟତ ଇନ୍ଦୁପୁର ମେଲଣ ପଡ଼ିଆଠାରେ ଆୟୋଜିତ ଅଭିଯୋଗ ସଭାରେ ଯୋଗ ଦେଇଥିଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ଡେଲାଙ୍ଗ ଅଞ୍ଚଳର ସମସ୍ୟା ଓ ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ରାଜ୍ୟ ସରକାରଙ୍କ ପାଖରେ ଏହି ସମସ୍ୟା ଉପସ୍ଥାପନ କରି ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ଯେହେତୁ ଏଠି ବିଶେଷ କରି କୃଷି ସମସ୍ୟା, ଏଠି ସମସ୍ତେ ଚାଷୀ ଚାଷବନ୍ଦୀ ଲୋକ, ଚାଷ ହେଉଛି ସମସ୍ତଙ୍କର ମୁଖ୍ୟ ବ୍ୟବସାୟ, ତେଣୁ ଏଇଠି ଫସଲ ହାନି ହୁଏ, ବନ୍ୟା ବାତ୍ୟା ଏସବୁ ଏଇଟା ରେଗୁଲାର ହେଉଛି କୋଷ୍ଟାଲ ଅଞ୍ଚଳରେ, ଆଉ ଏଇ ଅଞ୍ଚଳରେ କଣାସ ଡେଲାଙ୍ଗ ଅଞ୍ଚଳରେ ଏଇଟା ହେଉଛି ବାତ୍ୟା ବନ୍ୟାର ସମସ୍ୟା ରହିଛି। ତେଣୁ ଏଇ ଅଞ୍ଚଳରେ କେମିତି ବିକାଶ ହେବ ଆଉ ତାର ସମସ୍ୟାର ସମାଧାନ ହେବ, ଏଠି କେମିତି ଚେକ୍ ଡ୍ୟାମ୍ କରାଯାଇପାରିବ, ଆଉ ଏ ଯେଉଁ ଅଛି ଆମର କାଜ ଅଛି, କଜୱେ ଅଛି, ତାକୁ କେମିତି ଆମେ ସଫା କରାଯାଇପାରିବ, ତାର ଖନନ କରାଯାଇକି ସଫା କରାଯାଇପାରିବ, ଏହି ସମ୍ପର୍କରେ ମଧ୍ୟ ମୁଁ ଆମର ସଚିବ, ବିଭାଗୀୟ ସଚିବ ଏବଂ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବି, ଦୃଷ୍ଟି ଆକର୍ଷଣ କରିବି। ଅନ୍ୟପକ୍ଷରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସରକାର ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଡେଲାଙ୍ଗ ଅଞ୍ଚଳବାସୀଙ୍କୁ କେବେ ମିଳୁଛି ମୌଳିକ ସୁବିଧା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।